देखा कौन हो स्वर्ग द्वार मोर शेष ठिकणा कालिया करुणा शेष पाउणा स्वर्ग द्वार मोर शेष ठिकणा कालिया करुणा। हाय सांग माने जय जगन्नाथ वेलकम कर मोर थर्ड ब्लॉग को। सॉरी समय हो ना वीडियो पोस्ट कर पार नी फाइनाली मो घर को पलि आसी बहुत प्रोब्लेम आसी ट्रेन एमती सीट भी नाला बहुत प्रोब्लेम आसी सो वीडियो बन रखी मुझे फ्री है पोस्ट करी देखिए केमी आसी फाइनाली आज आसी आप जानी आमर स्वर गोटे अच्छी स्वर्गद्वार नुआ स्वर्गद्वार मु स्वर्गद्वार भीतर अच्छी कहीं भी ना आपण देखो देखु सुर स्वर्गद्वार पुरी अच्छे प्लस से आम पाखापाखि स्वर नुआटे ओपन कर ओपन जो कराई चेन्नई जाई नी आसला आज फास्ट टाइम आए सुर ये लक रहे बाहर बस मानते स्वर्गद्वार जो मालिक से बाहर बस पचारिक भितर को आसी कहे तुम जाओ जिते वीडियो बनाया कथा जिते फोटो उठा कथा उठाओ तापर मत भी बहुत डर भी लगुच एकुटिया अच्छी कहीं भी ना देखा कौन हो स्वर्गद्वार मोर शेष ठिकणा कालिया करुणा शेष पाउणा स्वर्ग द्वार मोर शेष ठिकणा कालिया करुणा शेष पाउणा दुई दिन एई मनीष जीवन शेष आशा मोर पतित पावन दुई चिता मोर शेष बिछड़ा स्वर्ग द्वार मोर शेष ठिकणा कालिया करुणा शेष पाउणा। मुझे जो बाहर थी आम गाँव जन एक्सपायर करते भी ये दाह होता आपण को पूरा देखी मत लगुच दी जगह अच्छी जलैयापाई आउ इलेक्ट्रिक सिस्टम ही ना दी जगह जलैयापाई अच्छी देखु देखु एठी गोटे जगह एटा गोटे सेपटे दीटा डर लगुच बहुत डर लगे मो बैक साइड कैमेरा कर देखु देखु जो गाड़ी रखी था बाबू खोई कौड़ी सजा टोटाल दुटा सब पढ़ाई पार पाल दौड़ी मते मरण डाकुची आरे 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 मते रजिस्टर ऑफिस डिटेल्स लिखाई एपटे काठ अच्छे रेंट मनकर मनकर तुम जब किसी न आन खाली सब नहीं आस तरफ काठ देवे प्लस घी जहाँ किसी आवश्यकता पड़े देवे टोटाल मिसे मैंने सब जलैया पर्यटन 2500 खर्च हम सपोज तुम जब सबकि मानने काठ घी मे सब नहीं आसटा तुम फ्री हम तुम लोक आसे जलैयापाई से तुम फ्री हम तो जदि तुम सब जिन आणिक जलैई न पार लोक आस जलैबे से लोक जन से लोक जलैयापाई 500 टଙ୍କା नब जगटा तो बहुत सुंदर है बहुत पाखर भी लोक जगह नहीं भी आसिक आराम से भलरे रेस्ट नापी जगटा लोक मैंने भी अधिका लोक थे रेस्ट नहीं पारे यहाँ प्रथमटा जी जलैयापाई जलैयापाई उपरे लुहा अच्छे तले पाउंश न पड़ापी तले अच्छे पाउंश चक भी लगी
ଦେଖନ୍ତୁ ହଁ ସବୁ ତଳେ ନ ପଡ଼ିବା ପାଇଁ। ଆଚ୍ଛା ଏଇ ଜାଗାଟା ହେଉଛି ଶବ ଶୋଇବା ପାଇଁ। ମନେକର ଶବ ଆସିଲେ ଶବ ପ୍ରଥମେ ସେଇଠି ଶୋଇବେ, ଏଇଠି ଶବ ଶୋଇବେ। ତାପରେ ସେକେଣ୍ଡ ଏଇଟା ହେଉଛି ଜଳେଇବା ପାଇଁ। ସେ ଟିକେ ମାନେ ଏପଟର ପଡ଼ିଥିଲା ବି ସେମିତି ପାଉଁଶ କପଡ଼ା ପଡ଼ିଥିଲା, ସେଇଟା କ'ଣ କରୁଥିଲେ 2 ଦିନ ପୂର୍ବରୁ ଆସି ଗାଡ଼ି ନେଇକି ଯାଇଛି। ଏପଟଟା ନେବା ପାଇଁ ଗାଡ଼ି ଆସିବ। ଟୋଟାଲ୍ 2ଟା ଅଛି ଜଳେଇବା ପାଇଁ। ଏଠି ଠିକ ସେଠି ଲୁଗା ପଡ଼ିଥିବି। ଦେଖି ବହୁତ ନର୍ଭସ୍ ଲାଗୁଛି ବାବା। ଆକୁ ଦେଖି ତ ମୋତେ ମଥା ମାନେ ଇଏ ରହୁଛି, ମୋର ବହୁତ ଡରି ଯାଇଛି ତାକୁ ଦେଖିକି। ମୁଁ ଭଲ ବହୁତ କମ୍ ପଇସାରେ ଏଠି ମାନେ ରେଷ୍ଟ ନେବା ପାଇଁ ଏଟା ଗୋଟେ ଜାଗା ବି। ଭିତରେ ଚେୟାର ବି ପଡ଼ି ଷ୍ଟିଲ୍ର ଚେୟାର ଭଳି ରେଷ୍ଟ ନେବା ପାଇଁ। ଶାନ୍ତି ବି ଅଛି ବହୁତ। ଏପଟ ସେକେଣ୍ଡ ଗେଟ୍ଟା এটা ସବୁଠୁ ଭଲ ବହୁତ କମ୍ ପଇସାରେ ବି। ମନେକର ତମେ ଯଦି କାଠ ମାନେ କାଠ ଝୁଣା କି ଘିଅ ସବୁ କିଛି ଆଣିବ, ସବୁ କିଛି ତମ ତରଫରୁ ସବୁ କିଛି ଆସିଲା, ସେଇଟା ତମ ପାଇଁ କମ୍ପ୍ଲିମେଣ୍ଟାରୀ ହେବ। ଯେମିତିକି ତମ ପାଇଁ ପୁରା ଫ୍ରି, ଖାଲି ତମେ ଏଠି ଜଳେଇକି ଯିବ, ଏଇଟା ତମ ପାଇଁ ଫ୍ରି। ଆଉ ଏମିତି ଆଉ ଯଦି ତମେ ଖାଲି ଶବ ନେଇକି ଆସିବ, ସେ ତାଙ୍କ ତରଫରୁ ସବୁ ଦେବେ, ଜଳେଇବା ପାଇଁ ଲୋକ ବି ଦେବେ। ସେଇଟା 2,500 ଟଙ୍କା ଲାଗିବ। ଆଉ ସପୋଜ୍ ତମେ ସବୁ କିଛି ଆଣିବ, ନ ଜଳେଇବା ପାଇଁ ତମ ଲୋକ ନଥିବେ, ତାଙ୍କ ତରଫରୁ ଲୋକ ଆସିଲେ ସେ 500 ଟଙ୍କା ନେବେ। ଲୋକଟା ଜଳେଇବ 500 ଟଙ୍କା ନେବ। ଆଉ ଏମିତିରେ ବି ବହୁତ ଲୋକ ଥାଆନ୍ତି, ମାନେ ଯିଏ ଜଳାଏ ସେ ପୁଣି ପିଇବା ପାଇଁ ମାଗେ। ଆଉ ଏମିତି ସେମିତି ଆଉ ଯିଏ ଅଧିକା ପିଇଲା ପରେ ଲୋକଙ୍କର ଯେମିତି ହାର୍ଟ କି ଏମିତି ବହୁତ କିଛି ରହିଯାଏ, ସେ ପୁଣି ତାଙ୍କ ଲୋକ ଆସି ଜଳେଇ ଦିଅନ୍ତି ଭଲ ରଙ୍କ। ଆଉ ତମେ ଜଳେଇଥିଲା ପରେ ଖାଲି ଅସ୍ଥି ନେଇକି ଯିବ, ତାଙ୍କ ପାଖରେ କଳସୀ ବି ଅଛି, ତାଙ୍କର ସବୁ କିଛି ବ୍ୟବସ୍ଥା ଅଛି। ଟିକେ ଖାଲି ରେଣ୍ଟର ଟିକେ ମିଳିବ ଆଉ। ବାକି ସବୁ କିଛି ବହୁତ ସୁନ୍ଦର ଲାଗୁଛି। ବହୁତ ଆମ ଘର ପାଖରେ ତ ବହୁତ ପାଖରେ, ମାନେ 2-3 କିଲୋମିଟର ବହୁତ ପାଖରେ। ତ ସେଇଟା ମୋତେ ଭଲ ଲାଗୁଛି। ଆମ ମୂଳିସିଂରୁ 3 ଜଣ ଲୋକ ଆସନ୍ତି, ସାଧାପଡ଼ାରୁ 2 ଜଣ ଲୋକ ଆସନ୍ତି। ରିସେଣ୍ଟଲି ମାନେ ଆମ ଘର ପାଖରୁ ଗୋଟେ ମାନେ ଆମ ଘର ବାଜୁରେ ଜଣଙ୍କ ଘର, ସେମାନେ ସେମିତି ମୋର ଗୋଟେ ଭାଇ ଭଳିଆ ହେବ, ସେ ବି ଏମିତି ଡେଥ୍ କରିଯାଇଥିଲେ, ସେ ବି ଆସିଥିଲେ ଏଇ ଜାଗାକୁ। ବହୁତ ସୁନ୍ଦର ହେଇଛି। এই গীত শুনে তো ଲାଗୁଛି ଗୋଟେ ଗୀତ ନାହିଁ ନା, ଜୀବନକୁ କିଏ ବା ଭରସା। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଏ ଜୀବନକୁ ଭିଡ଼ିଓଟା ଦେଖିଲେ ତ ଡର ଲାଗୁଛି, ବହୁତ ନର୍ଭସ୍ ଅଛି। ତାପରେ ବି ଭିଡ଼ିଓ ତ ବନେଇଦେଲି ଫାଇନାଲି। ଆଉ ଗେଟ୍ ତ ଦେଖୁଛନ୍ତି, ଏଇଟା ହେଉଛି ମେନ୍ ଗେଟ୍ଟା। ଆଉ ସେପଟରେ ବି ଗେଟ୍ ଅଛି। ଏଇଟା ହେଉଛି ମେନ୍ ଗେଟ୍ଟା। ଏପଟେ ଏବେ ଲକ୍ ଅଛି ତ ଏଇ ମାସ କହୁଥିଲେ କ'ଣ 20 ଦିନ ହେଲା ଗୋଟେକି ସବୁ ଆସିନାହାନ୍ତି। ଏଇଟା ତାଙ୍କର ମେ ଗେଟ୍ଟା। ଆଉ ଅଗଷ୍ଟ ମାସ ଓପନ୍ ହେଇଛି। ଅଗଷ୍ଟ ମାସରୁ ଏବେ ପର୍ଯ୍ୟନ୍ତ 57ଟା ଶବ ଏଠି ଧାମ ହେଇଛି। ମୁଁ ଏମିତି ଦେଖିବାକୁ ଆସିଥିଲି, ଆଉ ଏମିତି ଇଚ୍ଛା ହେଲା କି ବ୍ଲଗ୍ ବନେଇବା ପାଇଁ, ତୁମ ସମସ୍ତଙ୍କ ପାଇଁ ବି ଭିଡ଼ିଓଟା ଦେଖିବା ପାଇଁ ବି। ଆଉ ତୁମେ ଯିଏ ନ ଦେଖିଛ ଆସିକି ବି ଏଠି ଦେଖିଯାଅ। ଆଉ ଏଠି ବହୁତ ପାଖରେ ବି ଯାହାର କିଛି ପ୍ରୋବ୍ଲେମ୍ ଥିବ ଆସିକି ବି ଏଇଠି କ୍ଲିୟର୍ ବି କରିପାରିବ। ଜାଗା ବାଡ଼ି ଯାହାର ବି ନଥିବ ଏଇଠି ଆରାମସେ ଆସିକି ଏଇଠି ଯାହା କରିପାରିବ, ଜଳେଇ ପାରିବ ବି। ମସ୍ତ